ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆଜ୍ଞା, ହଁ ଠିକ୍ ଦେଖୁଛନ୍ତି, ଡାକ୍ତରଖାନାରେ ମିଳିବ ମଦ। ଦେଖନ୍ତୁ, କଥାଟା ଏବେ ଏମିତି ହେଇଛି, ରିଷି କପୁର ଯେଉଁ ଆମର ବଲିଉଡ ଇଣ୍ଡଷ୍ଟ୍ରିର ଆମେ କହିପାରିବା ବେହତରିନ ଆକ୍ଟର, ତ ସିଏ ଏବେ ରିସେଣ୍ଟଲି ଟ୍ୱିଟ୍ କରିଥିଲେ ଭାରତ ସରକାରକୁ। ସିଏ ଏହା କହିବା ପାଇଁ ଚେଷ୍ଟା କରୁଥିଲେ କି ଆକ୍ଚୁଆଲି ଲୋକ ତ ବହୁତ ପ୍ରକାର ଟେନସନରେ ଅଛନ୍ତି, କାରଣ ଏଇ ପ୍ରକାର ଯେଉଁ ରୋଗ ଏବେ ଚାଲିଛି, ଲୋକ ଘରୁ ବାହାରି ପାରୁନାହାନ୍ତି, ତ ଲୋକ ଘର ଭିତରେ ରହୁଛନ୍ତି, ଯିଏ ଅଲରେଡ଼ି ଅଭ୍ୟାସରେ ପଡ଼ିଯାଇଛି ସିଏ ନହେଲେ ଟିକେ ପିଇକି ରାତିରେ ଶୋଇପାରେନି, ତ ସେମିତି ଲୋକଙ୍କ ପାଇଁ ସରକାର ଗୋଟେ କାମ କରନ୍ତୁ, ସନ୍ଧ୍ୟା ସମୟରେ ତ ଘଣ୍ଟେ ଦୁଇ ଘଣ୍ଟା ଦୋକାନ ଖୋଲି ଦିଅନ୍ତୁ, ଯିଏ ନେବା କଥା ହିଁ ନେବ, ତାର ମନ ଖୁସିରେ ଯିଏ ଘରେ ପିଇବା କଥା ପିଇବ, କାରଣ ଯଦି ସେମାନେ ପିଇବା କଥା ଯିଏ ସିଏ ପିଇବ ଅଲରେଡ଼ି, ଯଦି ନ ମିଳୁଛି ସେମାନେ କ'ଣ କରୁଛନ୍ତି ନା ବ୍ଲାକ୍ରେ ନେଇକି ଏପଟେ ସେପଟେ ଅଧିକା ପଇସା ଦେଇକି ହିଁ କିଣୁଛନ୍ତି। ତ ସରକାରକୁ ସେଇ ଜିନିଷ ବି ଜଣା ଅଛି, ତା ମାନେ ନୁହେଁ ଯେ ଲୋକ କିଣୁନାହାନ୍ତି, ଲୋକ କିଣୁଛନ୍ତି ବଟ୍ ଏପଟେ ସେପଟୁ ବ୍ଲାକ୍ରୁ ଦେଇକି ଅଧିକା ପ୍ରାଇସ୍ ଦେଇ କିଣୁଛନ୍ତି। ତେଣୁ ବେଟର୍ ହେବ ସନ୍ଧ୍ୟାବେଳେ ଯେତିକି ବି ଲାଇସେନ୍ସ ପ୍ରାପ୍ତ ଦୋକାନ ଅଛି ତାଙ୍କୁ ଅଧଘଣ୍ଟେ ଘଣ୍ଟେ କିମ୍ବା ଦୁଇ ଘଣ୍ଟା ଟାଇମ୍ର ଖୋଲି ଦିଅନ୍ତୁ, ଓକେ। ବଟ୍ ତାଙ୍କ କଥା ପରେ ପରେ ଏବେ ଯେଉଁ ସତରେ ସେମିତି ହେଇଛି, ଯାହା ବି ଆପଣ ଦେଖୁଥିଲେ ଥମ୍ବନେଲ୍ରେ, କେରଲାରେ ଇଏ ଚିଫ୍ ମିନିଷ୍ଟର ଅଛନ୍ତି ବିଜେନ, ଠିକ୍ ଅଛି, ତ ଏମାନେ ଆକ୍ଚୁଆଲି କ'ଣ ହେଇଛି, ତାଙ୍କର ନିୟମ ଚେଞ୍ଜ ହେଇଯାଇଛି। କ'ଣ ଚେଞ୍ଜ ହେଇଛି ନା, ବହୁତ ଲୋକ ଏବେ ହସ୍ପିଟାଲ ଆସିଥିଲେ, କାହିଁକି ଆସିଥିଲେ ନା ସେମାନେ ଆକ୍ଚୁଆଲି ଡିପ୍ରେସନ୍ରେ ପଳେଇଗଲେ, ଡିପ୍ରେସନ୍ରେ ପଳେଇଗଲେ। ଡିପ୍ରେସନ୍ କ'ଣ ନା, ବହୁତ ଚିନ୍ତାଗ୍ରସ୍ତ ହେଇଯାଉଛନ୍ତି, କ'ଣ ହେବ କ'ଣ ନାହିଁ, ଇନ୍ ଦ ସେନ୍ସ ଯେଉଁମାନେ ପିଇବା ଲୋକ, ନ ପିଇବା ଲୋକ ତ କେବେ ଚିନ୍ତାଗ୍ରସ୍ତ ରହିଲେ ବି ମଦ ପିଇଲେ ସେମାନଙ୍କୁ ଛାଡ଼ିବ ନାହିଁ, ବଟ୍ ଯେଉଁମାନେ ପିଇବା ଲୋକ ସେମାନେ କେବେ ଦୋକାନ ଖୋଲିବ, କେବେ ପିଇବେ କ'ଣ, ଏଥିରେ ସେ ବ୍ୟତିଗ୍ରସ୍ତ ହେଇଯାଉଛନ୍ତି। ତେଣୁ ଯାହାଫଳରେ ହସ୍ପିଟାଲ ଆସିଥିଲେ କିଛି ଲୋକ, ତା ଭିତରୁ ଆଡ଼ମିଟ୍ ବି କରିଥିଲେ, ଆଡ଼ମିଟ୍ ପରେ ଦୁଇଟା ପେସେଣ୍ଟ ଆକ୍ଚୁଆଲି ମରିଯାଇଛନ୍ତି ତା ଭିତରୁ, କି ସେମାନେ ମଦ ନ ପିଇଛନ୍ତି। ଅଦ୍ଭୁତ ପ୍ରକାର କଥା, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି କି ମଦ ପିଇକି ଲୋକ ମରିଯାଆନ୍ତି ବଟ୍ ନ ପିଇକି ଏମାନେ ମରିଯାଇଛନ୍ତି। ତ ସେଇଥିପାଇଁ ସରକାର ଆକ୍ଚୁଆଲି ତାଙ୍କ ପାଇଁ ପ୍ଲାନିଂ କଲା ନା, ଯଦି ତୁମେ ହସ୍ପିଟାଲରୁ ଡକ୍ଟରଙ୍କ ପାଖରୁ ପ୍ରେସ୍କ୍ରିପ୍ସନ୍ ଧରିକି ଆସିବ, ପ୍ରେସ୍କ୍ରିପ୍ସନ୍ ଧରିକି ଆସିବ, ଡକ୍ଟରଙ୍କୁ ସେ ଅନୁସାରେ ଇନଫର୍ମ କରିଦିଆଯାଇଛି ସରକାର ତରଫରୁ କି ଏଇ ଲୋକ ଏତେ ଡିପ୍ରେସନ୍ ଅଛି, ତାଙ୍କୁ ମଦ ନିହାତି ଦରକାର, ଯଦି ଡକ୍ଟର ପ୍ରେସ୍କ୍ରିପ୍ସନ୍ ଲେଖିବ କି ମଦ ଦରକାର, କେଉଁ ବ୍ରାଣ୍ଡ କ'ଣ କଥା ସେ ଜିନିଷ କୁହାଯାଏ ନାହିଁ, ବଟ୍ ହଁ ସେ ଏ କଥା କହିଛନ୍ତି ମଦ ଦରକାର, ତ ଆମେ ସେଇଟା ସରକାର ତରଫରୁ ସେ ଲୋକକୁ ଯୋଗାଇ ଦିଆହେବ ଯଦି ଡକ୍ଟର ପ୍ରେସ୍କ୍ରିପ୍ସନ୍ରେ ଲେଖିବେ। ତେଣୁ ଡେଫିନେଟ୍ଲି ଏବେ କେରଲା ସରକାର ଯୋଗାଇ ଦେଉଛି, ବାକି ଭାରତ ସରକାର କ'ଣ କରିବ ରିଷି କପୁରଙ୍କ କଥାରେ ତାହା ତ ଅନୋନ୍ ଅଛି, ବଟ୍ ଭାବୁଛି ଇଣ୍ଟରେଷ୍ଟିଂ ଟପିକ୍ ଲାଗିଥିବ ଆପଣଙ୍କୁ। ଆପଣଙ୍କର କ'ଣ ମତ ଅଛି, ମିଳିବା ଦରକାର କି ନୁହଁ, ଡେଫିନେଟ୍ଲି କମେଣ୍ଟ ବକ୍ସରେ ଲେଖନ୍ତୁ। ରଖୁଛି, ନମସ୍କାର।